2024 ମସିହାର ଯେଉଁ ନିର୍ବାଚନ ମହାକୁମ୍ଭର ପ୍ରଚାର ପ୍ରସାର ଆଜି ସରିଯାଇଛି ଏବଂ ଯେଉଁ ଆପଣ ଯଦି ଦେଖିବେ, 5ଟାରେ ସବୁ ଯେଉଁ ଗାଡ଼ିର ସବୁ ଇଏ ବର୍ତ୍ତମାନ ସବୁ ଆମର ବର୍ତ୍ତମାନ କଢ଼ାଯାଉଛି, ଚିରା ଯାଉଛି। କାହିଁକି ନା ମାନେ ନିର୍ବାଚନ କମିଶନଙ୍କ ରୁଲ୍ ଅନୁସାରେ 5ଟା ପରେ ଆଉ ପ୍ରଚାର ପ୍ରସାର ହେଇପାରିବ ନାହିଁ ଏବଂ ଏ ଯେଉଁ ବ୍ୟାନର ଗୁଡ଼ାକ ମଧ୍ୟ ଯଦି ଗାଡ଼ିରେ ଚାଲିକି ଯାଉଥିବ, ସେଠି ଆମକୁ ବିପଦ ଆସିବ। ଯେଉଁଥିପାଇଁ ଆଜି ଦିନ ସାରା ଯଦି କହିବେ, ମୁଁ ଲାଇଭ୍ ବି ମଧ୍ୟ କରିପାରିଲାନି। ମାନେ ଅକ୍ଳାନ୍ତ ପରିଶ୍ରମ, ମାନେ ପ୍ରାୟ ପୁରା ଟୋଟାଲ ନିର୍ବାଚନ ମଣ୍ଡଳୀ ଯଦି କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀର ସବୁ ମାନେ କୋଣ ଅନୁକୋଣଠୁ ଆରମ୍ଭ କରିକି ଘର ଘର ସମସ୍ତ ରୋଡ଼ ମୁଁ ଟଚ୍ କରିବାକୁ ଚେଷ୍ଟା କରିଛି ଆଜି। ଆଉ ଯଦି କହିବେ, ଆଉ ବହୁତ କଷ୍ଟ ବି ଦେଲା, କଷ୍ଟ ଲାଗୁଛି। କ'ଣ ପାଇଁ ନା ଯେଉଁ ବ୍ୟାନର ଗୁଡ଼ାକ ଯେଉଁ ଚିରା ହେଉଛି ଦେଖନ୍ତୁ, ମାନେ ଆଜିକି ଠିକ୍ 10 ଦିନ 12 ଦିନ ତଳେ ବ୍ୟାନର ଲଗାଇବା ପାଇଁ ଅକ୍ଳାନ୍ତ ମେହନତ କରିବାକୁ ପଡ଼ିଥିଲା ମୋତେ, କିନ୍ତୁ ଆଜି ନିଜ ହାତରେ ବ୍ୟାନରଟାକୁ ଚିରିବାକୁ ପଡ଼ୁଛି। ମୁଁ ଯଥା ସମ୍ଭବ ଚେଷ୍ଟା କରିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଅକ୍ଳାନ୍ତ ପରିଶ୍ରମ କରିଛି ଆଉ କୌଣସି ଜିନିଷ ଛାଡ଼ିନି। ଯଦି ଆପଣ କହିବେ, ଯଥା ସମ୍ଭବ ସବୁ କରିଛି। ଇଏ ହେଉଛି ପୁରୁଷମାନଙ୍କର ସ୍ୱାଭିମାନର କଥା। ପୁରୁଷମାନଙ୍କର ଯଦି ଦଳଗତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦଳ ବଳ, ମୁଁ କୌଣସି ଦଳୀୟ ବ୍ୟକ୍ତି ନୁହେଁ, କୌଣସି ପ୍ରକାର ଭାବରେ କି କୌଣସି ଦଳକୁ ମାଗିନଥିଲି। ଯଥା ସମ୍ଭବ 2 ମାସ ଧରି କ୍ଳାନ୍ତ ପରିଶ୍ରମ କରିଛି। ତା ଭିତରେ ବହୁତ ଧମକ ଚମକ, ବହୁ ଘାତ ପ୍ରତିଘାତ ଆସିଛି, ବହୁତ ପ୍ରକାର ଘଟଣା ଘଟିଛି, କିନ୍ତୁ ମୁଁ ସବୁକୁ ଭ୍ରୂକ୍ଷେପ ନ କରି ଯଦି କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀର ଘର ଘର ବୁଲିବାକୁ ପ୍ରୟାସ କରିଛି। ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମିଳିମିଶି ମୋତେ ଏଥର ଆଟଲିଷ୍ଟ ଉତ୍ତର ବିଧାନସଭା ମଣ୍ଡଳୀରେ କେଉଁଭଳି ଭାବରେ ପୁରୁଷ କମିଶନର ନାରା ଉଠିବ, କେଉଁଭଳି ଭାବରେ ପୁରୁଷ ନିର୍ଯାତନା ବନ୍ଦ କରିବା ପାଇଁ ନାରା ଉଠିବ, ଏ ବି ପ୍ରୟାସ। ଏ ମୋର ଲଢ଼େଇ ନୁହେଁ, ଏ ହେଉଛି ସମାଜ, ପୁରୁଷ ସମାଜର ଲଢ଼େଇ। ଏ ହେଉଛି ନିର୍ଯାତିତ ପୁରୁଷମାନଙ୍କ ପାଇଁ କେଉଁଭଳି ଭାବରେ ସମସ୍ତେ ମିଳିମିଶି ଆପଣମାନେ ଚେଷ୍ଟା କରିବେ, ତା'ର ଲଢ଼େଇ। ତେଣୁ ଆପଣମାନଙ୍କୁ ମୁଁ ଯେତିକି ମେହନତ କରିବା କଥା ସବୁ କରିଛି। ମାନେ ଯଦି କହିବେ, ଅକ୍ଳାନ୍ତ ପରିଶ୍ରମ ଯାହା କୁହନ୍ତି, ତାକୁ ମଧ୍ୟ କରିଛି। ଆଉ ତେଣୁ ଆପଣମାନଙ୍କୁ ଲାଗିଲା, ଆପଣମାନଙ୍କର ଭବିଷ୍ୟତ ଆପଣଙ୍କୁ ଲାଗିଲା। ମୁଁ ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ସମସ୍ତଙ୍କର ଲଢ଼େଇ। ତେଣୁ ଆପଣମାନେ କିଭଳି ଭାବରେ କେମିତି କେମିତି ଆମମାନଙ୍କର ଜିତ୍ ହେବ, ତେଣୁ ଆପଣମାନଙ୍କର ଜିତ୍ କେମିତି ହେବ, ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଦୀର୍ଘ 15 ବର୍ଷ ଯେଉଁ ଲଢ଼େଇ ମୁଁ କରିଛି, ସେଥିରେ ବହୁତ ଅପମାନ ମଧ୍ୟ ମୋତେ ସହିବାକୁ ପଡ଼ିଛି, ବହୁତ ମାନ ଅପମାନ। କେଉଁଠି ନା କେଉଁଠି ଆଜି ମୁଁ ପରୀକ୍ଷା ଦେଇଛି। ଯଦି ପରୀକ୍ଷାରେ ମୋର କିଛି ଭୁଲ ନଥାଏ, ଆପଣମାନେ କି ପରୀକ୍ଷାରେ କ'ଣ ମୋର ମାର୍କ ଦେବେ, ବର୍ତ୍ତମାନ ଆପଣମାନେ ଦେବେ। ପରିଶେଷରେ ମୁଁ ଗୋଟେ ଜିନିଷ ଅନୁରୋଧ, ଯଥା ସମ୍ଭବ ମୁଁ ପରିଶ୍ରମ କରିଛି, ଯଥା ସମ୍ଭବ ମୁଁ ପରୀକ୍ଷା ଦେଇଛି। ଇଏ ଜିତ୍ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀ ଜିତ୍। ତେଣୁ ସାରା ଭାରତରେ ଯଦି ଇତିହାସ ରଚିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ ଟିକେ ସହଯୋଗ କରନ୍ତୁ ଏବଂ ଆମମାନଙ୍କର ଜିତ୍ ହଉ। ଏ ଜିତ୍ ମୋର ନୁହେଁ, ଏ ଜିତ୍ ହେଉଛି ଆପଣମାନଙ୍କର ସମସ୍ତଙ୍କର ଜିତ୍। ଲଢ଼େଇରେ ମୁଁ ସେନାପତି ଥିଲି, ଆଗରେ ଲଢ଼ୁଥିଲି। ଆପଣମାନେ ମୋତେ ସମସ୍ତେ କହୁଥିଲେ, ଆଗକୁ ଚାଲ, ଆମେ ଅଛି। ଆପଣମାନେ ସମସ୍ତେ କେଉଁଭଳି ଭାବରେ ମୋତେ ସହଯୋଗ କରିବେ, ଆପଣମାନେ ବେଟର୍ ଜାଣିଛନ୍ତି। ଆଉ ମୁଁ ଅଧିକା କିଛି କହିପାରୁନି, କାହିଁକି ଏତେ ପରିଶ୍ରମ ମୁଁ କରିଛି ଯେ ଆଉ ମୋର କିଛି ପେସେନ୍ସ ମଧ୍ୟ ନାହିଁ। ବେଶୀ କଷ୍ଟ ଦେଉଛି, ମାନେ ଯେଉଁ କଷ୍ଟ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିପାରୁନାହିଁ। ଆପଣମାନେ ସମସ୍ତେ ବିଚାର କରନ୍ତୁ। ଉତ୍ତର ନିର୍ବାଚନ ମଣ୍ଡଳୀ ଲୋକ ନୁହେଁ, ସାରା ଓଡ଼ିଶାର ନୁହେଁ, ଭାରତବର୍ଷରେ 4.5 କୋଟି ଯେଉଁ ଓଡ଼ିଆମାନେ ଅଛନ୍ତି, ସମସ୍ତେ ବିଚାର କରନ୍ତୁ କେଉଁଭଳି ଭାବରେ ବିଧାନସଭା ଭିତରେ ପୁରୁଷ ନିର୍ଯାତନା ବନ୍ଦ ହେବା ପାଇଁ ସ୍ୱର ଉଠୁ। ଦଳଗତ ନିର୍ବିଶେଷରେ କୌଣସି ଦଳ ମଧ୍ୟ ପୁରୁଷ ନିର୍ଯାତନା କଥା କହିବାକୁ ନାରାଜ। ଆଜି ଯେଉଁମାନେ ଯେଉଁ ଦଳର ଦଳୀୟ ବ୍ୟକ୍ତିମାନେ ଆପଣମାନେ ଦଳ ପାଇଁ ନାରା ଲଗାଉଛନ୍ତି, ଦଳୀୟ ଦଳ ପାଇଁ ପତାକା ଧରି ହୋହାଲା କରୁଛନ୍ତି, ପୋଷ୍ଟର ବ୍ୟାନର ମାରୁଛନ୍ତି, ରାତି ରାତି ଅନିଦ୍ରା ହେଇ ତାଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ଥରେ ଚିନ୍ତା କରନ୍ତୁ। ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ହେଉଛି ଏଣ୍ଟାୟାର ପୁରୁଷ ସମାଜ ପାଇଁ ଲଢ଼େଇ ଯଦି କହିବେ। ତେଣୁ ଆପଣମାନେ ପରୀକ୍ଷା ମୁଁ ଆଜି ଦେଇଦେଲି, 5ଟା ହେଇଗଲା, ବର୍ତ୍ତମାନ 5ଟା ବାଜିଗଲା। ବର୍ତ୍ତମାନ ପରୀକ୍ଷା ଖାତା ସିଲ୍, ଏବେ ମାର୍କ ଦେବେ ଆପଣମାନେ। ରହିଲି, ନମସ୍କାର।